ପିଲାମାନେ କେମିତି ଅଛ? ମୁଁ ଆଶା କରୁଛି ତୁମେ ନିଶ୍ଚିତ ଭାବରେ ଭଲ ଥିବ ଏବଂ ତୁମ ଗୁରୁଜୀ ଗୁରୁମା ମାନେ ଯେଉଁ ଅନଲାଇନ୍ ପାଠ ପଢ଼ା ପାଇଁ ଭିଡ଼ିଓ ଛାଡ଼ୁଛନ୍ତି ସେସବୁ ଦେଖୁଥିବ, ପଢ଼ୁଥିବ, ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କରୁଥିବ, ବାପା ମା କିମ୍ବା ଘରେ ଯିଏ ବଡ଼ ଅଛନ୍ତି ତାଙ୍କ ସହିତ ତୁମେ ଆଲୋଚନା କରୁଥିବ। ଠିକ୍ ଅଛି, ଆଜି ଆମେ ଚତୁର୍ଥ ଶ୍ରେଣୀର ଭାଷା ପ୍ରସଙ୍ଗ ହେଉଛି ହଜିଲା ଦିନର କଥା ବିଷୟରେ ଟିକେ ଆଲୋଚନା କରିବା। ବହି ପାଇ ସାରିଲା ପରେ ତୁମେ ନିଶ୍ଚିତ ସେ ପ୍ରସଙ୍ଗଟିକୁ ପଢ଼ି ସାରିଥିବ, ଅନେକ ଥର ଦେଖି ସାରିଥିବ। ଆଜି ଆମେ ଟିକେ ସେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ତୁମକୁ ଗୋଟେ ମୁଁ ଚିତ୍ର ଦେଖେଇବି। এই ଚିତ୍ରରେ କିଏ ଅଛନ୍ତି କହିଲ? এই ଚିତ୍ରରେ କେହି ନାହାନ୍ତି, କାରଣ এই ଚିତ୍ରରେ ଯାହାଙ୍କର ଫଟୋ ଅଛି ସେ ଫଟୋକୁ ମୁଁ ଘୋଡ଼େଇ ଦେଇଛି, କିଛି କାଗଜ ଖଣ୍ଡରେ ଘୋଡ଼େଇ ଦେଇଛି ଏବଂ ମୁଁ ବର୍ତ୍ତମାନ ଗୋଟେ ଗୋଟେ କରି 8 ଖଣ୍ଡ ଅଛି କାଗଜ, ମୁଁ ଗୋଟେ ଗୋଟେ କରି କାଢ଼ିବି। ସେ କାଗଜ ପଛପଟେ କିଛି ସୂଚନା ଥିବ, ସେଇ ସୂଚନାକୁ ଦେଖିକି ତୁମେ ଅନୁମାନ କରିବ ଯେ ଏଇ ଯେଉଁ ଫଟୋ ଯାହାର ସେ କିଏ ଏବଂ କହିବ। ମୋତେ ତ ବର୍ତ୍ତମାନ କହିପାରିବନି, ତୁମ ସାଙ୍ଗସାଥି ପାଖରେ ଯିଏ ଅଛନ୍ତି ସେମାନଙ୍କୁ କହିବ ହେଲା। ଦେଖିବା ତୁମ ଅନୁମାନ ସତ ହେଉଛି କିମ୍ବା ନୁହେଁ। ମୁଁ 1 ନମ୍ବର କାଗଜଟା ବାହାର କରୁଛି। ଦେଖ, ଏଠି ଲେଖା ହେଇଛି ସେ ଓଡ଼ିଶାର ଜଣେ ମହାପୁରୁଷ ଥିଲେ। ହଁ, ବର୍ତ୍ତମାନ ଭାବ ଯେ ଓଡ଼ିଶାର କେଉଁ ମାନେ ମହାପୁରୁଷ ଏବଂ କେତେ ଜଣଙ୍କୁ ତୁମେ ଜାଣିଛ ଏବଂ ସେମାନଙ୍କ ଭିତରୁ କିଏ ହେଇଥିବେ ଏ ଚିତ୍ର ଅନୁମାନ କର। ଅଳ୍ପ ଟିକେ ଦେଖାଗଲା ଚିତ୍ରର ହେଲା। ମୁଁ ବର୍ତ୍ତମାନ 2 ନମ୍ବର କାଗଜ ଖଣ୍ଡ ଉଠାଉଛି, ସେଠି ବି କିଛି ସୂଚନା ଅଛି, ତୁମକୁ ଆଉ ଟିକେ ଟିକେ ସ୍ପଷ୍ଟ ହେଇଯିବ ଯେ ସେ ଚିତ୍ର କିଏ। 2 ନମ୍ବର କେଉଁଠି ଅଛି? ଏଇଠି 2 ନମ୍ବର ଚିତ୍ର ଲେଖା ହେଇଛି ସିଏ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ସେ ବହୁତ ଚେଷ୍ଟା କରିଥିଲେ। ଅନୁମାନ କର, ସେ ଜଣେ ଓଡ଼ିଶାର ମହାପୁରୁଷ ହେଇଥିବେ ଏବଂ ଓଡ଼ିଶାକୁ ଭାଷାକୁ ବଞ୍ଚାଇବା ପାଇଁ ସେ ଚେଷ୍ଟା କରିଥିଲେ। କିଏ ହେଇଥିବେ ଅନୁମାନ କର। ତାପରେ ପରେ ସ୍ପଷ୍ଟ ହେଇଯିବ ମୁଁ ସୂଚନା ସବୁ। 3 ନମ୍ବର କାଗଜ ବାହାର କଲି। ସେ 3 ନମ୍ବର କାଗଜରେ କ'ଣ ସୂଚନା ଅଛି ଦେଖ। ସିଏ ଚିତ୍ର ଯାହାର ଭିତରୁ ବାହାରିବେ ସିଏ ଆମ ଓଡ଼ିଶାର ପ୍ରଥମ ପଢ଼ୁଆ ଇଂରାଜୀ MA। ଇଂରାଜୀ ଭାଷାରେ ସିଏ MA ପାଠ ପଢ଼ିଥିଲେ ପ୍ରଥମେ ହେଲା। ବର୍ତ୍ତମାନ ଟିକେ ଟିକେ ଅନୁମାନ କରିପାରିବନି ବୋଧହୁଏ। ଠିକ୍ ଅଛି, ଦେଖିବା 4 ନମ୍ବର କାଗଜ ମୁଁ ଉଠାଉଛି। ଆଉ କ'ଣ ସୂଚନା ଅଛି? ଚାର ନମ୍ବର ଅଛି ସେ ଓଡ଼ିଶାର ପ୍ରଥମ ବିଲାତ ଯାତ୍ରୀ ଥିଲେ। ବିଲାତ କହିଲେ ଇଂରେଜମାନେ ଯେଉଁଠୁ ଆସିଥିଲେ ଇଂଲଣ୍ଡ, ସେ ବିଲାତକୁ ସେତେବେଳେ କେହି ଯାଇନଥିଲେ, ସେ ଆମ ଓଡ଼ିଶାରୁ ପ୍ରଥମ କରି ଯାଇଥିଲେ ବିଲାତକୁ। ବର୍ତ୍ତମାନ ଟିକେ ଟିକେ ସ୍ପଷ୍ଟ ହେଇଯିବଣି ବୋଧହୁଏ ଏବଂ ଚିତ୍ରର ବି କିଛି କିଛି ଅଂଶ ତୁମେ ଦେଖିସାରିବଣି। ତଥାପି ଅନୁମାନ କର ଏବଂ ସୂଚନା ମୁଁ ଧୀରେ ଧୀରେ ଦେଉଥିବି। 5 ନମ୍ବର କାଗଜ ବର୍ତ୍ତମାନ ବାହାର କରିବି। ଦେଖ, ସେ ଓଡ଼ିଶାର ପ୍ରଥମ ମନ୍ତ୍ରୀ ଆଉ ପ୍ରଥମ ଓକିଲ ଥିଲେ। ଏବେ ଏବେ ପୁରାପୁରି ସ୍ପଷ୍ଟ ହେଇଗଲାଣି ବୋଧହୁଏ। ଭାବ କିଏ ଏବଂ କୁହ ତମ କଥା ସତ ହେଉଛି କି ନାହିଁ ଆମେ ଦେଖିବା ହେଲା। ଚିତ୍ର ବି କିଛି କିଛି ଦେଖାଗଲାଣି। ତାପରେ ମୁଁ ବାହାର କରୁଛି 7 ନମ୍ବର କାଗଜ। 6 ନମ୍ବର ଚିତ୍ର ସ୍ପଷ୍ଟ ହେଇଗଲାଣି, ତଥାପି କିଛି କିଛି ବାକି ଅଛି ଏବଂ ସୂଚନା ଆମକୁ ଆସୁଛି ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ସେ ଅନେକ ଚେଷ୍ଟା କରିଥିଲେ ଏବଂ କରିପାରିଥିଲେ ବି। ହଁ, ଏଇଟା ସ୍ପଷ୍ଟ ହେଇଯିବ। 7 ନମ୍ବର ବାହାର କରୁଛି ମୁଁ। ତାଙ୍କୁ ଉତ୍କଳ ଗୌରବ ଉପାଧିରେ ଭୂଷିତ କରାଯାଇଥିଲା। ପୁରାପୁରି ଜାଣି ସାରିଲଣି, ତୁମେ ଯାହା କହିଥିଲ ସେଟା ଠିକ୍ ହେଲା କି ନାହିଁ ତୁମେ ନିଜେ ଦେଖ ଏବଂ କୁହ ହେଲା। 8 ନମ୍ବର କାଗଜ ବାହାର କଲା ପରେ ଚିତ୍ର ବି ସ୍ପଷ୍ଟ ହେଇଗଲା ଏବଂ ସିଏ ହେଲେ ଆମର ଅତି ପ୍ରିୟ ପରିଚିତ ଏବଂ ସମସ୍ତଙ୍କର ଅତି ଆପଣାର, ସମସ୍ତେ ଯାହାକୁ ଜାଣିଛନ୍ତି ସିଏ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ ହେଲା। ଆଜି ମଧୁସୂଦନ ଦାସଙ୍କ ବିଷୟରେ ଆମେ କାହିଁକି ପଢ଼ୁଛନ୍ତି, ଆମେ କାହିଁକି ଜାଣୁଛନ୍ତି, ଆଲୋଚନା କରୁଛନ୍ତି? କାରଣ ସିଏ ଆମ ପାଇଁ, ଆମ ସମାଜ ପାଇଁ, ଆମ ଜାତି ପାଇଁ, ଆମ ଭାଷା ପାଇଁ ଅନେକ କାମ କରିଥିଲେ। ନିଜ ପାଇଁ ନ କରି ସେ ଏ ସମାଜ ପାଇଁ କାମ କରିଥିଲେ ବୋଲି ଆଜି ଆମେ ସେ ଆମଠୁ ଚାଲିଯିବାର ଅନେକ ବର୍ଷ ପରେ ମଧ୍ୟ ଆମେ ତାଙ୍କୁ ମନେ ପକାଉଛନ୍ତି, ତାଙ୍କ ବିଷୟରେ ପଢ଼ୁଛନ୍ତି ଏବଂ ଆହୁରି ବି ଅନେକ ବର୍ଷ ପର୍ଯ୍ୟନ୍ତ ଆମେ ତାଙ୍କୁ ମନେ ପକାଉଥିବା। 1848 ମସିହା ଏପ୍ରିଲ ମାସ 28 ତାରିଖରେ ତାଙ୍କର ଜନ୍ମ ହୋଇଥିଲା ଆମ କଟକ ଜିଲ୍ଲାର ସତ୍ୟଭାମାପୁର ଗାଁରେ ଏବଂ ସେ ଆମକୁ ଛାଡ଼ି ଚାଲିଯାଇଥିଲେ ବା ସେ ମୃତ୍ୟୁଲାଭ କରିଥିଲେ 1934 ମସିହା ଫେବୃଆରୀ ମାସ 4 ତାରିଖରେ। ତାଙ୍କ ଜୀବନରେ ଅନେକ ଘଟଣା ସେ ଘଟେଇଛନ୍ତି ଆମ ଓଡ଼ିଶାର ତଥା ସମାଜର ଭଲ ପାଇଁ। ଦେଖିବ, ଗୋଟେ ଘଟଣା କହିବି, ସେ କେତେ ସ୍ୱାଭିମାନୀ ଥିଲେ ଏବଂ କେତେ ଓଡ଼ିଆମାନଙ୍କୁ ଭଲ ପାଉଥିଲେ ଏବଂ ଓଡ଼ିଆର ଲୋକମାନଙ୍କ ପାଇଁ ତାଙ୍କ ପ୍ରାଣ କେତେ କାନ୍ଦୁଥିଲା। ଗୋଟେ ଘଟଣା କହିଲେ ଜାଣିପାରିବ। ଥରେ ସିଏ ସକାଳ ବୁଲାକୁ ଯାଇଥାନ୍ତି କାଳି ଅନ୍ଧାରରୁ।
ସକାଳ ବେଳା କଲେ ମର୍ଣ୍ଣିଂ ୱାକ୍ ହେଲା। ସକାଳେ ବୁଲିଲେ ଦେହକୁ ହିତ, ତୁମେ ଜାଣିଛ, ତୁମେ ବି ନିଶ୍ଚୟ ବୁଲୁଥିବ ସକାଳେ, ଚାଲୁଥିବ। ଠିକ୍ ଅଛି। ସିଏ ଯାଇଥିଲେ କିଲା ପଡ଼ିଆକୁ। କିଲା ପଡ଼ିଆ ଗୋଟେ ଅଛି, କିଲା ପଡ଼ିଆରୁ ମହାନଦୀ କଡ଼େ କଡ଼େ ସେ କିଲା ପଡ଼ିଆକୁ ଯାଇଥିଲେ ଏବଂ ଫେରିଲା ବେଳକୁ ଅନ୍ଧାରୁ ଯାଆନ୍ତି, କାଳି ଅନ୍ଧାରୁ ଫେରିଲା ବେଳକୁ ସୂର୍ଯ୍ୟ ଉଦୟ ହେଇ ଆସୁଥାଏ। ଏବଂ ଦିନେ କ'ଣ ହେଇଛି, ତାଙ୍କ ଘରେ ପହଞ୍ଚିଲା ବେଳକୁ ଦେଖିଲେ ଯେ ତାଙ୍କ ଅଗଣାରେ ଛିଡ଼ା ହେଇଛନ୍ତି କିଛି ସ୍ତ୍ରୀ ଲୋକ ଏବଂ ହାତରେ ଲଙ୍ଗଳା ଲଙ୍ଗଳା ଛୁଆ ସବୁ କାଖେଇଛନ୍ତି ଏବଂ ଗିନା ଗଡ଼ୁ ଠେକି ଏସବୁ ସବୁ ଧରିଛନ୍ତି। ଗିନା ଗଡ଼ୁ ଠେକି କହିଲେ କିଛି କିଛି ଜାଗା, ଅର୍ଥାତ୍ ଏଇ ଲୋଟା ବେଲା କିମ୍ବା ସେଇଭଳି ଜିନିଷ କିଛି ଧରିଛନ୍ତି। ଆରେ ସିଏ ଆଶ୍ଚର୍ଯ୍ୟ ହେଲେ, ଆମ ଘରେ ଏମାନେ ସକାଳୁ ସକାଳୁ କୁଆଡ଼େ? ସେଠୁ ସେମାନଙ୍କୁ ପଚାରିଲା ବେଳକୁ ସେମାନେ କହିଲେ ଯେ ଆମେ କ୍ଷୀର ନେବା ପାଇଁ ଆସିଛୁ। କ୍ଷୀର? କ୍ଷୀର କିଏ ଦେବ? ନା ଆପଣଙ୍କ ଘରୁ ନେବୁ, ଆପଣଙ୍କ ଘରେ ଯେଉଁ ଲୋକ ଅଛନ୍ତି ସିଏ ଆମକୁ ଦିଅନ୍ତି। ଏବଂ କ'ଣ ଆଜି ଆସିଛ ନା ସବୁଦିନ ଆସିଛ? ନା ସବୁଦିନ ଆମେ ଆସିବୁ, ସବୁଦିନ ନେଉ। ହାଁ, ମୋ ଘରୁ ପୁଣି କ୍ଷୀର ବିକ୍ରି ହେଉଛି, ମୁଁ ଜାଣେ ନାହିଁ। ଇଏ ବଡ଼ ଅସୁବିଧା କଥା। ଠିକ୍ ଅଛି। କିଏ ବିକ୍ରି କରୁଛି? ନା ସୁଦାମ। ସୁଦାମ ହେଉଛି କିଏ? ନା ତାଙ୍କର ଗୋରୁ ଗାଈ ଯିଏ ହେଫାଜତ କରେ, ତାଙ୍କ ଘର ହେଉଛି କଟକର ସେ ଅଛି ବିଡ଼ାନାସୀ ବୋଲି ଗୋଟେ ଜାଗା, ସେଇଠି ଘର। ତାକୁ ଆସୁ, ବାବୁ ରାଗିକି ତ ନିଆଁ ହେଇଗଲେ। ସିଏ ଆସୁ, ତାକୁ ପଚାରିବି ଘଟଣା କ'ଣ। ସୁଦାମ ଆସିଲା, ବାବୁ ଯେଉଁ ରାଗିଥିଲେ ରାଗିକି ପଚାରିଲେ, ଆରେ ସୁଦାମ ତୁ କ୍ଷୀର ବିକୁଛୁ ଏମାନଙ୍କୁ? ସେ କହିଲା ସଫା ସଫା, ସିଏ ହଁ କରିଦେଲା, ରାଜି ହେଇଗଲା ଯେ ହଁ ଆମ କ୍ଷୀର ଯେତିକି ଆସୁଛି, ଯେତିକି ଧୂଆଁ ହେଉଛି, ଖର୍ଚ୍ଚ ଯାଇକିରି ଆଉ ଢେର କ୍ଷୀର ବଳୁଛି, ତାକୁ ମୁଁ କ'ଣ କରିବି? ତାକୁ ଏଇ ଗରିବ ଲୋକମାନଙ୍କୁ ବିକ୍ରି କରିଦେଉଛି ଏବଂ ସେଇ ପଇସାରେ ମୁଁ ଚୁନି ଚୋକଡ଼ ପିଡ଼ିଆ ସବୁ ଆଣି କୁଣ୍ଡା ଆଣିକି ଗାଈମାନଙ୍କୁ ଖାଇବାକୁ ଦେଉଛି। ସିଏ ମଙ୍ଗିଗଲା। ବାବୁ ତ ଆହୁରି ରାଗିଗଲେ ଆଉ। ସିଏ କହିଲେ କ'ଣ ହେଲା? ମୋର ଏତେ ବଡ଼ ଜୋତା କାରଖାନା ନିଲାମ ହେଇଗଲା, ତଥାପି ମୋ ଦେହ ସହିଲା, ଆଉ ମୁଁ ଏଇ ଗରିବ ଲୋକମାନଙ୍କୁ କ୍ଷୀର ବିକିବି? ଏଇଟା ମୋ ଦେହ ସହିବ? ତୁ କିନ୍ତୁ ଭାବିପାରିଲୁ। ଦେଖ, ଗରିବ ଲୋକମାନଙ୍କୁ ସିଏ କେତେ ଭଲ ପାଉଥିଲେ। ତେଣୁ ସେ ସେଇଠି କହିଲେ ଯେ ଠିକ୍ ଅଛି, ମୋ ଘରୁ କ୍ଷୀର ବିକା ଯାଇପାରିବନି। ଆଜିଠାରୁ ଏଇ ଲୋକମାନେ ସବୁଦିନ ଆସିବେ ଏବଂ ମାଗଣାରେ କ୍ଷୀର ନେବେ, ଯେତେ ଦିନ ପର୍ଯ୍ୟନ୍ତ ଗାଈ ଦୁହାଁଳ ଥିବ। ମଧୁବାବୁ ଏମିତି ଜଣେ ଲୋକ ଥିଲେ। ଗରିବ ଲୋକମାନେ କେମିତି କାନ୍ଦୁଥିଲେ ଏବଂ ଗରିବ ଲୋକମାନଙ୍କ ପାଇଁ, ଆମ ଭାଷା ପାଇଁ, ଆମ ଜାତି ପାଇଁ ତାଙ୍କର ହୃଦୟ କେତେ କାନ୍ଦୁଥିଲା, ତୁମେ ଅନୁମାନ କର ଏଇଟାରୁ। ସେ ବହୁତ ପାଠ ପଢ଼ିଥିଲେ ଏବଂ ବହୁତ ଜ୍ଞାନ ତାଙ୍କର ଥିଲା। ତାଙ୍କୁ ସମସ୍ତେ ଖାତିର କରୁଥିଲେ, ରାଜା ମହାରାଜାମାନେ ବି ସେତେବେଳେ ଖାତିର କରୁଥିଲେ। ଏବଂ ସିଏ ମିଷ୍ଟର ଦାସ ଏବଂ ମଧୁ ବାରିଷ୍ଟର ଏମିତି ସବୁ ତାଙ୍କୁ ଲୋକମାନେ ଡାକନ୍ତି। ସିଏ ଜଣେ ଓକିଲ ଥିଲେ। ଯେତେବେଳେ 1880 ମସିହାରେ କଲିକତାରୁ ଛାଡ଼ିକି ଆସିଲେ କଟକକୁ, କଟକର ହଜାରିବାଗରେ ସେ ଓକିଲାତି ଆରମ୍ଭ କଲେ ଏବଂ ତାପରେ ପରେ ସେ ମିଶନ ରୋଡ଼ ବୋଲି ଗୋଟେ ଅଛି ଜାଗା, ସେ ମିଶନ ରୋଡ଼ରେ ନିଜର ଘର ତିଆରି କରିକି ସେଠି ରହିଲେ। ସେଇଟା ଆଜି ପର୍ଯ୍ୟନ୍ତ ଅଛି ଏବଂ ସେଠି ମଧୁସ୍ମୃତି ନାମରେ ଗୋଟେ ଘର ଅଛି। ସେଇଠି ସିଏ ମଧୁବାବୁ ଯାହା ବ୍ୟବହାର କରୁଥିଲେ, ଯେମିତି ଚଷମା, ତାଙ୍କ ଜୋତା, ତାଙ୍କ ବାଡ଼ି, ତାଙ୍କ ଦୋସଡ଼ା ଏସବୁ ଅଛି। ତୁମେ ଗଲେ କେବେ ଦେଖିପାରିବ। ସେଠି ସମସ୍ତଙ୍କୁ ଛାଡ଼ି ଦିଅନ୍ତି, ସମସ୍ତେ ଗଲେ ଦେଖିପାରିବ, ହେଲା ନା। ଆଉ ତାଙ୍କର ଗୋଟେ ଉତ୍କଳ ଟ୍ୟାନେରୀ ବୋଲି ସେଥିରେ ଜୋତା କାରଖାନା ଥିଲା। ବହୁତ ସୁନ୍ଦର ସୁନ୍ଦର ଚମଡ଼ାର ଜୋତା ସବୁ ତିଆରି ହୁଏ ଏବଂ ତାଙ୍କ ଦେଶ ବିଦେଶରେ ବି ତାଙ୍କର ଜୋତାର ବହୁତ ଆଦର ଥିଲା। କିନ୍ତୁ ସିଏ ବଡ଼ ବଦ୍ରାଗୀ। ଯଦି ତାଙ୍କ କାରିଗରମାନେ କିଛି କାମରେ ଖଇଚା କଲେ, ଖରାପ କରିଦେଲେ ଜିନିଷ, ତାହେଲେ ସିଏ ବହୁତ ରାଗି ଯାଉଥିଲେ। ସିଏ କହୁଥିଲେ ଯେ ମୋ କାରଖାନାରୁ କେବେ ବି ଖରାପ ଜିନିଷ ବାହାରିବନି, ବାହାରକୁ ଯାଇପାରିବନି, ମୋର ବଦନାମ ହେବନି ଯେମିତି। ତେଣୁ ସେ ବିଡ଼ା ବିଡ଼ା ଜୋତା ସବୁ ପୋଡ଼ି ଦିଅନ୍ତି, ଖରାପ ଜୋତାକୁ। ଆଉ ସେଇଥିପାଇଁ କ'ଣ ହେଲା, ତାଙ୍କର ବହୁତ ଲସ୍ ହେଲା, ବହୁତ କ୍ଷତି ହେଲା। ତେଣୁ ତାଙ୍କ କାରଖାନା ନିଲାମ ହେଇଗଲା। ଏଇଭଳି ସିଏ ଥିଲେ। ନିଜର ନାମ ରଖିବା ପାଇଁ, ନାମକୁ ହରାଇବା ପାଇଁ ସେ ଆଦୌ ଚାହୁଁନଥିଲେ। ତେବେ ଯାହା ହେଉ, ସେ ଆମ ଓଡ଼ିଶା ପାଇଁ ଯଥେଷ୍ଟ କାମ କରିଛନ୍ତି। ଓଡ଼ିଶା ସେତେବେଳେ ସ୍ୱତନ୍ତ୍ର ପ୍ରଦେଶ ହେଇକି ନଥିଲା, ବିଞ୍ଚି ବିଞ୍ଚି ହେଇକି ଓଡ଼ିଆ ଭାଷାଭାଷୀ ଲୋକମାନେ ରହୁଥିଲେ ଏବଂ ସବୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକି ସେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ, ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଥିରେ ବି ସଫଳ ହେଇଥିଲେ, ହେଲା। ତେଣୁ ଆଜି ଆମେ ତାଙ୍କ କଥା ଆମେ ମନେ ରଖିଛେ, ଆମ ବହିରେ ପଢ଼ୁଛେ। ଆଉ ସେ ବହୁତ ସରଳ ଥିଲେ। ସେ ଭାବୁଛ ଏତେ ବଡ଼ ଲୋକ, ଏତେ ପାଠ ପଢ଼ିଛନ୍ତି, ଏତେ ଜ୍ଞାନୀ, ପ୍ରଥମ ବିଲାତ ଯାତ୍ରୀ, ପ୍ରଥମ ମନ୍ତ୍ରୀ, ପ୍ରଥମ ଓକିଲ, ପ୍ରଥମ ଇଂରାଜୀ ପଢ଼ୁଆ, କ'ଣ ସିଏ ଜଣେ ବାବୁଙ୍କ ପରି ଚଳୁଥିଲେ କି? ନା, ସେ ଆମ ଓଡ଼ିଆମାନଙ୍କ ପରି, ଅତି ସରଳ ଓଡ଼ିଆମାନଙ୍କ ପରି ଚଳୁଥିଲେ। ତାଙ୍କର ଖାଦ୍ୟ ଥିଲା ଅତି ସରଳ। ଢିକି କୁଟା ପୋଷେ ଚାଉଳର ଭାତ, ହିଡ଼ିମିଚା ଶାଗ, ମଦରଙ୍ଗା ଶାଗ କିମ୍ବା କିଛି କ୍ଷୀର, ଏଇସବୁ ତାଙ୍କର ଖାଦ୍ୟ ଥିଲା। ତେଣୁ ସେ ମନରେ, ଖାଦ୍ୟରେ, ପେୟରେ ସବୁଥିରେ ଆମ ଅତି ସରଳ ଓଡ଼ିଆ ଭଳି ଥିଲେ ଏବଂ ଆମ ସହିତ ମିଶି ଯାଇଥିଲେ। ତେଣୁ ଆଜି ଆମେ ତାଙ୍କୁ ମନେ ରଖୁଛନ୍ତି ଏବଂ ତାଙ୍କୁ ମନେ ପକାଉଛନ୍ତି। ତେଣୁ ସମାଜରେ ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ କେବେ ଭୁଲିବାନି ଏବଂ ଆମେ ବି ତାଙ୍କ ପରି ଭଲ କାମ କରି ଦିନେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା, ହେଲା। ଆଚ୍ଛା, ମୋତେ ଗୋଟେ ପ୍ରଶ୍ନ କହିଲ। ମଧୁବାବୁ ପ୍ରଥମେ ଆସି
କଲିକତାରୁ ଆସି କେଉଁଠି ଓକିଲାତି ଆରମ୍ଭ କଲେ? ଆଚ୍ଛା, ସେ ଗରିବ ଲୋକମାନଙ୍କୁ କିଏ କ୍ଷୀର ବିକୁଥିଲା? ଏମିତି ଅନେକ ପ୍ରଶ୍ନ ଅଛି। ତମେ ପରସ୍ପର ପଚରା ପଚରି ହେବ ସାଙ୍ଗମାନଙ୍କ ସହିତ, ବାପାମାନଙ୍କ ସହିତ ଏବଂ ବଡ଼ ଭାଇ କିମ୍ବା ଭଉଣୀମାନଙ୍କ ସହିତ। ହେଲା, ଆଜି ପାଇଁ ଏତିକି। ପରବର୍ତ୍ତୀ ଶ୍ରେଣୀରେ ଆମେ ୟା ବିଷୟରେ ଆଉ କିଛି ଆଲୋଚନା କରିବା। ହେଲା, ତମେ ଗୋଟେ କାମ କରିବ, ଏଇ ପ୍ରସଙ୍ଗଟାକୁ 2-3 ଥର ପଢ଼ିବ। ପଢ଼ିଲେ ତମ ମନେ ରହିଯିବ ଏବଂ ତା ବିଷୟରେ ଅଧିକ କିଛି ଜାଣିପାରିବ ଏବଂ ପ୍ରଶ୍ନ ପଚରା ପଚରି ବେଳକୁ ଉତ୍ତର ଦିଆ ନିଆ ହେଇପାରିବ। ହେଲା, ଠିକ୍ ଅଛି, ଧନ୍ୟବାଦ। ଆଜି ରହିବା, ପରବର୍ତ୍ତୀ କ୍ଲାସ୍ରେ ପୁଣି ଆଉ ଥରେ ଆମେ ଏ ବିଷୟରେ ଆଲୋଚନା କରିବା।